କ୍ୟାପକ୍ ତରଫରୁ ଯେଉଁ ବନ୍ଧୁ ମିଳନ ହେଉଛି ତାର ଯେ ଆୟୋଜକ ଗାଲା ଭାଇ ସେ ଆମର ଜଣେ ଦୀର୍ଘ ଦିନର ବନ୍ଧୁ। ଆମେ ରାଜନୀତିରେ 30 ବର୍ଷ ଧରି ଏକା ସାଙ୍ଗରେ ସବୁ କାମ କରିଛୁ ଏବଂ ତାଙ୍କର ଆଜି ନିବେଦନ ଥିଲା ଯେ ଆସିକି ବନ୍ଧୁ ମିଳନ ଯୋଗ ଦେବା ପାଇଁ ଏବଂ ତାଙ୍କ ଅନୁରୋଧ ରକ୍ଷା କରି ଦୀର୍ଘ ଦିନର ବନ୍ଧୁର ଅନୁରୋଧ ରକ୍ଷା କରି ଆଜି ଆମେ ବନ୍ଧୁ ମିଳନରେ ଯୋଗ ଦେଇଛୁ। ଆଜ୍ଞା, ବନ୍ଧୁ ମିଳନ ସହିତ ଏହା ଏକ ଗୋଟେ ଶକ୍ତି ପ୍ରଦର୍ଶନ ବୋଲି ଚର୍ଚ୍ଚା ହେଉଛି। ଏହା ଯେଉଁଠି ରାଜନୈତିକ ଲୋକମାନେ ରହିବେ ସେ ନିଶ୍ଚିତ ଚର୍ଚ୍ଚା ଆଉ ଆଲୋଚନାରେ ହେବ। ଯେହେତୁ ଆମେ ରାଜନୀତିରେ ଅଛୁ, ଗାଲା ଭାଇ ରାଜନୀତିରେ ଅଛନ୍ତି, ଚିନ୍ମୟ ସାହୁ ଆସିଛନ୍ତି, ପ୍ରଫୁଲ୍ଲ ସିଂ ପାଠକ ଆସିଛନ୍ତି, ବହୁତ କର୍ପୋରେଟରମାନେ ଆସିଛନ୍ତି, ରାଜନୈତିକ ଲୋକମାନେ ଆସିଛନ୍ତି। ଯେହେତୁ ଆମେ ରାଜନୀତିରେ ଅଛୁ, ଆମେ ଯେଉଁଠି ବସିବୁ ଖାଇବୁ ତାହା ନିଶ୍ଚିତ ଭାବରେ ରାଜନୀତିର ଖୋରାକ ଯୋଗାଇବ ଗଣମାଧ୍ୟମ ଏବଂ ନିଶ୍ଚିତ ଭାବରେ ରାଜନୀତି ଚର୍ଚ୍ଚା ହେବାଟା କିଛି ଭୁଲ ବି ନାହିଁ। ଆଜ୍ଞା, ଦେଖିବା ଯଦି ଆପଣଙ୍କର ଗୋଟେ ଲମ୍ବା ଅଭିଜ୍ଞତା ଅଛି ରାଜନୀତିରେ, ଦଳ କ୍ଷମତାରେ ଗଲା ପରେ ଆପଣ ଭାବୁଛନ୍ତି କି ଯୁବ ନେତୃତ୍ୱଙ୍କୁ ଦଳ କିଛି ମାନେ ନଗଣ୍ୟ କଲା ବୋଲି ଏହା ଗୋଟେ ବିପର୍ଯ୍ୟୟର କାରଣ ହୋଇପାରେ? ସେ ନିଶ୍ଚିତ ଭାବରେ ଏବେ ଦଳର ବିପର୍ଯ୍ୟୟ ପରେ ଜଣାପଡ଼ୁଛି। ଯଦି ନୂଆ ମୁହଁ କିଛି ଦିଆଯାଇଥାନ୍ତା, ନୂଆ ଯୁବ ନେତୃତ୍ୱ ସେକେଣ୍ଡ ଲାଇନ୍ ଲିଡରମାନଙ୍କୁ ଯଦି ଦିଆଯାଇଥାନ୍ତା ନିଶ୍ଚିତ ଭାବରେ ଫଳାଫଳ କିଛି ଓଲଟା ହେଇଥାନ୍ତା। କିନ୍ତୁ ଭାରତୀୟ ଜନତା ପାର୍ଟି ବହୁତ ଯୁବ ନେତୃତ୍ୱକୁ ସୁଯୋଗ ଦେଲା ଏବଂ ଦେଖନ୍ତୁ ତାଙ୍କର ବି ବହୁତ ଯୁବକମାନେ ଆସିକି ଏବେ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। କିଛିଟା ଅଣଦେଖା କରାହେଇନି। ଆମକୁ ମଧ୍ୟ ଚେୟାରମ୍ୟାନ୍ କରିଥିଲା ଦଳ, ଯୁବ କଲ୍ୟାଣ ବିଭାଗର ଚେୟାରମ୍ୟାନ୍ କରିଥିଲା। କିନ୍ତୁ ଇଲେକ୍ଟେଡ୍ ପଲିଟିକ୍ସରେ ଯଦି ଯୁବକମାନଙ୍କୁ ଟିକେ ଅଧିକ ସୁଯୋଗ ମିଳିଥାନ୍ତା ତାର ଫଳାଫଳ କିଛି ଓଲଟା ହେଇଥାନ୍ତା। ଏବେ ବି ସମୟ ଅଛି ଦଳକୁ, ଦଳ ନ୍ୟୁ ଫ୍ରେଶ୍ ସେକେଣ୍ଡ ଲାଇନ୍ ଲିଡର ଯେଉଁମାନେ ୟଙ୍ଗ୍, ଯେଉଁମାନଙ୍କର ଫେସ୍ ଭ୍ୟାଲ୍ୟୁ ଅଛି, ଯେଉଁମାନେ ମାର୍କେଟରେ ବଦନାମ ନାହାନ୍ତି, ଯେଉଁମାନଙ୍କର ଯୁବ ସଂଗଠନ ଅଛି, ସେମାନଙ୍କୁ ଆଗକୁ ଆଣିବାର ବହୁତ ସମୟ ଆସିଛି। ତାକୁ ଆଗକୁ ଆଣିବାର ଜରୁରୀ ଅଛି। ଆଜ୍ଞା, ଆପଣ ଭାବିଲେ କି ରାଜନୀତିଙ୍କ ହିସାବରେ ଏବେ ଯେଉଁ ପ୍ରବାସୀ ଭାରତ ହେଲା ତ ଓଡ଼ିଶାର ସ୍ୱାର୍ଥ କ'ଣ ରହିଲା? ପ୍ରବାସୀ ଭାରତ ଇଭେଣ୍ଟ ହେଲେ